ଏଇଟା ଛୁଞ୍ଚି ମୁନରୁ ବର୍ତ୍ତମାନ ଏବେ ଇଞ୍ଚେ ଲେଖା ହେଲାଣି। ଏଇଟା ଆମର ଯେଉଁ ଧାନ କହୁଥିଲି ମୁଁ ଆଗରୁ, ଅଙ୍କୁର ଧାନ। ଅଙ୍କୁର ଧାନ ପ୍ରତିବର୍ଷ କରେ। ଅଙ୍କୁର ଧାନ ଆମ ଅଞ୍ଚଳରେ ବହୁତ ଆଦୃତ, ଲୋକ ଖାଇବାକୁ ବହୁତ ଭଲ ପାଆନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ପାଖାପାଖି 1 ଏକର ପାଇଁ ଏଇଟା ପଡ଼ିଛି। ତା ସହିତ ଆଉ ଗୋଟିଏ ନୂଆ ଧାନ ଏ ବର୍ଷ ମୁଁ ଆରମ୍ଭ କରିଛି, ଯେଉଁଟାକି ଆମର ବୈଜ୍ଞାନିକମାନେ ନାଁ ଦେଇଛନ୍ତି ବ୍ଲାକ୍ ଜସ୍ମିନ୍। ଦେଖନ୍ତୁ, ଏଠି ସେ ଧାନର ତଳି ମୁଁ 2ଟା ବେଡ଼୍ରେ ପକାଇଛି। ପାଖାପାଖି 1 କିଲୋ ମୋତେ ବିହନ ମିଳିଥିଲା, ଧାନ ବିହନ, ଯାହା ନାଁ ହେଉଛି ବ୍ଲାକ୍ ଜସ୍ମିନ୍। ଏଇଟା ମାନେ ବୈଜ୍ଞାନିକ ମତରେ ଏ ଧାନର ଚାଉଳ ଯଦି ଆମେ ବ୍ୟବହାର କରିବା ବା ଖାଇବା, ତାହେଲେ ଉଚ୍ଚ ରକ୍ତଚାପ, କ୍ୟାନ୍ସର ଏଇଭଳିଆ ବେମାରୀକୁ ରୋକିବାରେ ବା ପ୍ରତିରୋଧକ ଶକ୍ତି ସହଣ କିସମ ଏଇଟା। ଏ ଧାନଟା ମାନେ ଆମର ଅର୍ଗାନିକାଲି, ଅର୍ଥାତ୍ ପୁରାପୁରି ପ୍ରାକୃତିକ ଭାବରେ ଆମେ କରିବାକୁ ପଡ଼ିବା। ପ୍ରାକୃତିକ ଭାବରେ ଆମର ଗୋବର ଖତ ବା ବିଭିନ୍ନ ଜୈବିକ ଖତ ମାଧ୍ୟମରେ ଏ ଚାଷଟା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆର ଯେଉଁ ଗୁଣଟା ରହୁଛି, ଚାଉଳରେ ଯେଉଁ ଗୁଣଟା ମାନଟା ରହିବା ଦରକାର, ସେ ମାନଟା ଗୁଣଟା ବଜାୟ ରହିବ। ଏବଂ ଆଗାମୀ ଦିନରେ ଏଇଭଳିଆ ବିଭିନ୍ନ ପ୍ରକାର ମାନେ ଯେଉଁ ଭଲ ଭଲ କୃଷି ଉପଯୋଗୀ ଜିନିଷ ଗୁଡ଼ାକ ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ଦେଖନ୍ତୁ, ଏ କଳା ଧାନ ଚାଷ କେମିତି କରାଯାଏ। ଏଇଟା ଆପଣଙ୍କର ବେଡ଼୍ ମାଧ୍ୟମରେ ଏଇଟା ପଡ଼ିଛି, ପୁରା ଗୋବର ଖତ ଦେଇକି ପକା ହେଇଥିଲା। ଆଗରୁ ବି ମୁଁ କ୍ଷେତରେ ସବୁଆଡ଼େ ଗୋବର ଖତ ପକାଇଥିଲି, କିନ୍ତୁ ଆକୁ ବିଶେଷ କରି ପୁଣି ଆଉ ଥରେ ଗୋବର ଖତ ଦେଇ ଆକୁ ମାନେ ପକାହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ସାଇଜ୍ର ହେଇଛି। ଯେତେବେଳେ ଧାନ ରୁଆ ହେବ, ସେ ସମୟର ଭିଡ଼ିଓ ବି ଆପଣଙ୍କ ପାଖରେ ଆସ୍ତେ ଆସ୍ତେ ମୁଁ ପହଞ୍ଚାଇବି। ତାକୁ ଆମେ କେମିତି ଆମେ ପ୍ରାକୃତିକ ଉପାୟରେ, ଆଉ ଆପଣଙ୍କର ଯେତେ ସବୁ ଅଛନ୍ତି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏଇଭଳିଆ ଧାନ ଚାଷ କରନ୍ତୁ। ନିଜେ ଭଲ ରହିବା ସହିତ, ନିଜର ପରିବାରକୁ ଭଲ ରଖିବା ସହିତ, ନିଜର ଅଞ୍ଚଳକୁ, ନିଜର ଦେଶକୁ ଭଲ ରଖିବାରେ ସାହାଯ୍ୟ ହୁଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳିଆ କୃଷି ଉପଯୋଗୀ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୋର ଚ୍ୟାନେଲ୍ ଜୟ କିଷାନ ସାଥୀକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।